ମୋ ନାଁ ଦିଲୀପ କୁମାର ଶବର, ମୋ ଭଉଣୀ ହେଉଛନ୍ତି ବୈଦେହୀ ଶବର। ସେ ଏଠିକାର ବାସିନ୍ଦା ନୁହଁ, ସେ ମୋର ହାଡ଼ୁଗୁଡ଼ା ବୋହୂ ହେଇକି ଯାଇଛନ୍ତି ମୋ ଭଉଣୀ। ସେ ଗୋଟିଏ ମାତ୍ର ଭଉଣୀ, କିନ୍ତୁ ସିଏ ତାଙ୍କ ଘରେ ତାଙ୍କ ଝିଅଙ୍କୁ ସ୍ୱପ୍ନ ଆଦେଶ ହେଇଥିଲା, ଆଉ ସେଇଥିପାଇଁ ବୋଲିକି ମୁଁ ଜାଣିନଥିଲି ଯେ ମୋତେ ବି ଦେଖା ହେଇଥିଲେ, କିନ୍ତୁ ମୋ ତିନି ଦିନ ଧରିକି ମୋତେ ଟିକିଏ ଅସୁବିଧା ହେଉଥିଲା। କ'ଣ ପାଇଁ ମୋତେ ଏମିତି ହେଉଛି, ମୁଁ ଯାହାଠୁ ଦେଖିଲା ପରଠାରୁ କାହିଁକି ଏମିତି ଲାଗୁଛି ବୋଲି ମୋ ଭଉଣୀଟାକୁ ମୁଁ ପଚାରିଥିଲି। ଭଉଣୀ କ'ଣ କହିଲେ, ନାଇଁ ମୁଁ ଆସିଲା ପରେ ମୁଁ ସବୁ ଠିକ୍ କରି କହିଦେବି ବୋଲି କହିଲେ। ସେ ଆସିଲେ, ଆସିଲା ପରେ ଏଇଠି ଆସିକି ଦେଖିଲା ପରେ ସେ କହିଦେଲେ ନା ଏହା ହିଁ ସ୍ୱପ୍ନରେ ମୋତେ ଦେଖା ଦେଇଥିଲେ, ଆଉ ଆଙ୍କୁ ଗଙ୍ଗାଧର ଆଉ ଗଙ୍ଗେଶ୍ୱର ଭାବରେ ପୂଜା କରାଯିବାକୁ ପଡ଼ିବ ବୋଲି କହିଲେ।